ନିମ୍ନମାନର ଡ୍ରେନ୍ କାମ କରି ଠିକାଦାର ଛୁପ୍, ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଆନନ୍ଦପୁର ପୌର ପରିଷଦ 16 ନମ୍ବର ୱାର୍ଡର ମିଲ୍ ସାହିରେ ନିର୍ମାଣ ହୋଇଛି ଡ୍ରେନ୍। ମାତ୍ର ଦେଖନ୍ତୁ ଏହି ଡ୍ରେନ୍କୁ, 2 ଇଞ୍ଚର ଡ୍ରେନ୍ କରାଯାଇଛି। ଏଠାରେ ପାଖାପାଖି 150 ପରିବାର ବସବାସ କରୁଥିବା ବେଳେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ 8,50,000 ବ୍ୟୟବରାଦରେ ଡ୍ରେନ୍ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ମାତ୍ର 2 ଇଞ୍ଚର କାମ କରି ଠିକାଦାର ଛୁପ୍, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଡ୍ରେନ୍ର କାର କେମିତି ଚାଲିଛି, କେଉଁ ଭଳିଆ ଡ୍ରେନ୍, ଇଏ ମୋଟରସାଇକେଲ ପଳେଇବ, ଏତେ ଟଙ୍କା ଲୁଟିକି ଏ ଜେଇ ଏ ସେଓ ଫିଓ ମ୍ୟାଡ଼ାମ ଏ ସବୁ ଚଲେଇଛନ୍ତି କେଳାଙ୍କାରୀ ପଇସା ପତ୍ର କାହିଁକି। ଆଉ କାମ ବହୁତ ଖରାପ ହେଇଛି, କାମ ସିମେଣ୍ଟ ଦିଆହେଇନି କିଛି ନାହିଁ, ଡ୍ରେନ୍ ଖୋଳା ହେଇନି, ଖାଲି ଉପରେ ଉପରେ କରିକି ସେ ସେମିତି ପଳେଇଲେ, କହିଲେ ଶୁଣିଲେନି। ଆଉ ଡ୍ରେନ୍ରେ ବି ଢାଙ୍କୁଣି ନାହିଁ, କାଲି ଦରକାର ପଡ଼ିନି, ଛୁଆପିଲା ପଡ଼ିକି ମରିବେ ସେଠି। ଗାଁ ଆରମ୍ଭରୁ ନିର୍ମାଣ ହୋଇଥିବା ଏହି ଡ୍ରେନ୍ 2 ଇଞ୍ଚ ଉଚ୍ଚର କରାଯାଇଛି। କିଛି ସ୍ଥାନରେ ଡ୍ରେନ୍ ସହିତ ରାସ୍ତା ମିଶିଯାଇଛି, ଅନ୍ୟ କିଛି ସ୍ଥାନରେ ଏହା ଫାଟିବା ଆରମ୍ଭ ହୋଇଗଲାଣି। ତେବେ ଏଭଳି ଡ୍ରେନ୍ରେ କିଭଳି ଜଳ ନିଷ୍କାସନ ହେବ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏପରିକି ଡ୍ରେନ୍ଟି ରାସ୍ତା ସହ ମିଶିଯାଇଥିବାରୁ ଲୋକେ ଏହା ଉପର ଦେଇ ଯାଆସ ମଧ୍ୟ କରୁଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ କହି କଥାକୁ ଏଡ଼ାଇ ଚାଲିଛନ୍ତି ଆନନ୍ଦପୁର ପୌର ପରିଷଦର ନିର୍ବାହୀ ଅଧିକାରୀ। ସୁବିଧା ବୋଲି ଡ୍ରେନ୍ଟା ଆଗରୁ ହେଲା ମାନେ ଆମେ ସମସ୍ତେ କହିନୁ ଭଲ ଭାବରେ ଟିକେ କର, ଢୁଡ଼ା ନ ହେଉ ନ ପଛେ, ନାଇଁ ପାଇପ୍ ଅଛି କାହିଁକି ଝାମଲା କଲେ, କେତେ କଥା କହିଲେ, ସେଇଠୁ ତାଙ୍କର ସେଇଭଳିଆ କଲେ, ଗାଁଟା ସାରା ଆସିଥିଲେ ହେନେ ବି ମାରିଲେନି, ତାଙ୍କର ସେଇଭଳିଆ ନି କାମ କଲେ। କେଉଁଠି ଖାଲ, କେଉଁଠି ଉଞ୍ଚା, କା ଦୁଆର ମୁହଁରେ ଉଞ୍ଚା, ସେଦିନ ମଶା ମାଛି ରହିବେ, ଆମେ କେମିତି ଚଳିବୁ। ଏବେ ତ ଆମେ ଖବର ପାଇଲୁ, ଆଉ ଏବେ ଆଜି ଆମେ ଯିବୁ ସରଜମିନ ତଦନ୍ତ କରି, ଆଉ ଯାହା ଦେଖିକି ସେ ଅନୁସାରେ ଆକ୍ସନ୍ ନେବା। ଯେଉଁଟା ତ ଖବର ଆସୁଛି ଆମେ ଯାଉଛୁ, ହେଲା ନା, ଅନ୍ ଦ ସ୍ପଟ୍ ଯାଇକି ତାକୁ ଇନକ୍ୱାରି କରୁଛୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ନିମ୍ନମାନର କାମ। ଗାଁର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ନିର୍ମାଣ କରାଯାଇଥିବା ବେଳେ କିଭଳି ଜଳ ନିଷ୍କାସନ ହେବ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।